ବାପ ପୁଅ ସମ୍ପର୍କରେ କଳଙ୍କ। ପୁଅର କୁରାଣୀ ଚୋଟରେ ବାପ ଗୁରୁତର, ପିତା ସ୍ୱର୍ଗ, ପିତା କର୍ମ, ପିତା ହିଁ ପରମ ତପ। ଏକଥା ବୋଧେ ଆପଣ ଭାବୁଥିବେ ନିଶ୍ଚିତ। ଏକଥା କହିବାର ତାତ୍ପର୍ଯ୍ୟଟା କ'ଣ? ହଁ ଆଜ୍ଞା, ଆଜିର ସଭ୍ୟ ସମାଜରେ ଇଏ ବୋଧେ ଓଲଟା ପରିଲକ୍ଷିତ ହେଉଛି। ଏଠି ପୁଅ ଠାରୁ ବାପକୁ ମାଡ଼ ଖାଇବାକୁ ପଡ଼ୁଛି, ଏପରିକି ଅବାସ୍ତବ ଘଟଣା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ସ୍ୱରା ବ୍ଲକ ପୁରୁସ୍ତମ ଗ୍ରାମରେ ନିଜର ଜନ୍ମ କଲା ପୁଅ ଶ୍ରୀଧର ମଲ୍ଲିକ କୁରାଣୀ ଚୋଟରେ ବାପ ନଟବର ମଲ୍ଲିକ ଗୁରୁତର ଅବସ୍ଥାରେ ସ୍ୱର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାରୁ ଜଣାପଡ଼ିଛି ଯେ ନିଶାସକ୍ତ ଅବସ୍ଥାରେ ନିଜ ସ୍ତ୍ରୀକୁ ପିଟୁଥିବା ସମୟରେ ସ୍ତ୍ରୀଟି ପ୍ରାଣ ବିକଳରେ ନିଜ ଶାଶୁ ଶ୍ୱଶୁର ଘରକୁ ଦୌଡ଼ୁଥିବାରୁ ଶ୍ରୀଧର ମଲ୍ଲିକ ଉତ୍କ୍ଷିପ୍ତ ହୋଇ ପ୍ରଥମେ ନିଜ ଜନ୍ମ କଲା ମାଆକୁ ଧକ୍କା ମାରିବା ସହିତ ବାପାକୁ କୁରାଡ଼ିରେ ପଛପଟ ମୁଣ୍ଡକୁ ହାଣିଥିଲେ। ଶ୍ରୀଧର ମା କୋହ ଭରା କୁଣ୍ଡରେ ପ୍ରତିକ୍ରିୟା ଦେଉଛନ୍ତି ଯେ ବାବୁ, ମୁଁ ଆଉ ସେ ପୁଅର ମୁହଁ ଦେଖିବାକୁ ଚାହିଁବି ନାହିଁ, ତାକୁ କୋର୍ଟକୁ ପଠାଇ ଦିଅ ବାବୁ। ଏହି ଘଟଣା ବାବଦରେ ସୁରତ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ମା ଗେଲି ମଲ୍ଲିକ। ତୁରନ୍ତ ଶ୍ରୀଧରକୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ସୁରତ ପୋଲିସ। ସଭ୍ୟ ସମାଜର ପୁଅର ଏପରି କାଣ୍ଡକୁ ସବୁ ମହଲରୁ ନିନ୍ଦା କରାଯାଇଛି। ବ୍ୟୁରୋ ରିପୋର୍ଟ ଅଫ୍ ଆ ଲାଇଫ୍। ତମ ନାଁ କ'ଣ? ସ୍ୱାମୀଙ୍କ ନାଁ? ଆଚ୍ଛା, ପୁଅ ନାଁ କ'ଣ? ପୁଅ ନାଁ ଶ୍ରୀଧର ମଳିକ। ଯିଏ ମାରିଛି ତାର ନାଁ ଶ୍ରୀଧର ମଳିକ? ବୟସ କେତେ? ବୟସ 40। ଆଚ୍ଛା ହଉ, ଏବେ କ'ଣ ଚାହୁଁଛ? କ'ଣ ତମେ ଚାଲାଣ କରିତେ ଆପଣ କହୁଛି? ଚାଲାଣ କରିବି ବାଲେଶ୍ୱର। ବିନା ଦୁଷେ ମାଡ଼ ଖାଇନି ବାପା, ମୁଁ ସେ ପୁଅ ମୁଁ ଚାହିଁବିନି ବାପା। ତା ସ୍ତ୍ରୀକି ମାରିଲୁ ବୋଉ ବୋଲି ସେ ଯାଇ ସହର ପଶିଲା ମୋ ପାଖର। ତୁ ମୋ ବୁଢ଼ାଟାକୁ ମାରିକି ହାତ ଗୋଡ଼ ଭାଙ୍ଗିଛି, ଘର ଦ୍ୱାର ଭାଙ୍ଗିଛି, କବାଟ କୁଞ୍ଚି ଭାଙ୍ଗିଛି, ଟଙ୍କା 20,000 ନେଇଛି, ଦୁଇଟା ସୁନା ରେକର୍ଡ଼ ନେଇଛି। ଏଇ ରୋଗ କରି ତାଙ୍କୁ ଯେତେ ଶୀଘ୍ର ବାପା ଚାଲାଣ କର।